प्यार है या सजा है मेरे दिल बता, टूटता क्यों नहीं दर्द का सिलसिला। निजर जादुकारी स्वर रे श्रोतांकु मंत्रमुग्ध कराइछन्ते भद्रकर युक्त दुई विज्ञान छात्री अलराजा खान। का सिलसिला इस प्यार में हो कैसे कैसे इंतहा। इंडिया प्राइड ऑफ रिकॉर्ड पे आयोजित प्रतियोगिता रे कंठदान करी हासिल करी छंती बेस्ट अचीवर्स अवार्ड। बॉलीवुड रो प्रख्यात गायक सलमान अली अलराजा खान को स्वर को प्रशंसा करी छंती। सलमान अली को सहित तांकर एक रियलिटी शो पे प्रोमो शूट होईची जहा कि जातीय टेलीविजन चैनल 9X 9XM ओ जी सलाम रे प्रसारित हेबो बोली कहिसंती अलराजा। भद्रक पौरपालिका गौसिया नगर रो शमसुद्दीन खान ओ शमसाद बेगम को कन्या अलराजा कहंती प्राय पितामाता चाहन्तिनि पाठ पढ़ा छाड़ी तक झियो अन्य लाइन रे जाउ बोले, किंतु मो बाबा ओ मम्मी को सपोर्ट पाइछे। प्रथम टॉप 100 ओ परे टॉप 6 रे स्थान पाइबा परे बढ़िथिला मोर साहस। तेरी मेरी ओठ टूट गई सोनिए, जीव टूटे आवर तो तारा। शेषरे हरियाणा रो फरीदाबाद रे ग्रांड फिनाल रे विचारक माने मो ना घोषणा करबा परे खुशी रे होई जाइथिली आत्महरा। ଭବିଷ୍ୟତରେ ବଲିଉଡ୍ର ପ୍ଲେବ୍ୟାକ୍ ସିଙ୍ଗର ହେବାର ସ୍ୱପ୍ନ ରହିଥିବା ସେ କହନ୍ତି। ଟପ୍ 100 ସିଲେକ୍ଟ ହେଲି, ଟପ୍ 100 ପାଇଁ ଅଡିସନ୍ ଦେବାକୁ ଦିଲ୍ଲୀ ଯାଇଥିଲି, ତାପରେ ସେଠୁ ମୋତେ ଟପ୍ 30 ନେଲେ, ପୁଣି ଟପ୍ 30 ମୋତେ ସେମାନେ ଟପ୍ 6 ସିଲେକ୍ସନ୍ କଲେ। ଆଉ ଟପ୍ 6 ଗ୍ରାଣ୍ଡ ଫିନାଲେ ହରିୟାଣା ଫରିଦାବାଦରେ ହେଇଥିଲା। ଆଉ ସେଠି ମିଷ୍ଟର ସଲମାନ ଅଲି ସାର୍ ବଲିଉଡ୍ ସିଙ୍ଗର ଯେ ଅଛନ୍ତି ସେ ଆସିଥିଲେ ଜଜମେଣ୍ଟ କରିବା ପାଇଁ, ଆଉ ସେଠି ମୋତେ ଆଜ୍ ଅ ୱିନର୍ ସେ ଡିକ୍ଲେୟାର୍ କଲେ, ଆୱାର୍ଡ ବି ସେ ଦେଲେ। ଅଲରାଜାଙ୍କ ପାଖରେ ରହିଛି ଅବିଶ୍ୱାସନୀୟ ସ୍ୱର, ତାଙ୍କ ଆବାଜରେ ଭରି ରହିଛି ମାଧୁର୍ଯ୍ୟ। କେବେ ଗିଟାର ସହିତ ସ୍ୱର ଦେଇ ତ କେବେ ହାରମୋନିୟମରେ ତାଳ ତୁଳି ତାଙ୍କର ସଙ୍ଗୀତ ଅଭ୍ୟାସ ପରିବେଶକୁ ଭାବଗମ୍ଭୀର କରାଇଥାଏ। ତାଙ୍କରି ସ୍ୱରରେ 70 ରୋମାଣ୍ଟିକ୍ ଡ୍ରାମା ଫିଲ୍ମ ସତ୍ୟମ୍ ଶିବମ୍ ସୁନ୍ଦରମ୍ର ହୃଦୟ ଛୁଆଁ ଗୀତ ସାଙ୍ଗକୁ ଏକ ରାଧା ଏକ ମୀରା ଭଳି ଚିରସବୁଜ ସଙ୍ଗୀତ ଶ୍ରୋତାଙ୍କୁ ବିମୋହିତ କରିଥାଏ। ପ୍ରକୃତି ଓ ଗଛଲତାକୁ ଭଲ ପାଉଥିବା ଅଲରାଜା ପିଲାବେଳୁ ଗୀତ ପ୍ରତି ଆଗ୍ରହୀ ଥିବା ତାଙ୍କ ପିତାମାତା କହିଥିବା ବେଳେ ଏଭଳି ଛାତ୍ରୀ ମିଳିବା ଆମ ପାଇଁ ସୌଭାଗ୍ୟର କଥା ବୋଲି କହିଛନ୍ତି ଅଲରାଜାଙ୍କ ଅତୀତର ଗୁରୁ ସୁବୋଧ ନାୟକ। ଭଲ ଖୁସି ତ ଲାଗୁଛି, ବାପା ହିସାବରେ ଖୁସି ଲାଗୁଛି, ବହୁତ ଖୁସି ଅଛୁ। ଭଦ୍ରକବାସୀ ପୁରା ଓଡ଼ିଶାବାସୀ ଖୁସି ଅଛନ୍ତି, ଯେହେତୁ ଗୋଟେ ଆମର ଓଡ଼ିଶା ଭଦ୍ରକ ଡିଷ୍ଟ୍ରିକ୍ଟରୁ ନ୍ୟାସନାଲ୍ ଲେବୁଲ୍ରେ ଯାଇକି ପହଞ୍ଚିଲା, ଖୁସି ଅଛୁ ଆମେ, ଖୁସି ଅଛୁ। ସପୋର୍ଟ ତ ଆମେ ତାକୁ ପିଲାବେଳଠୁ କରୁଛୁ, ଆଗକୁ କରିବୁ 100%, ଯେତେ ଦୂର ପର୍ଯ୍ୟନ୍ତ ଯିବ ସପୋର୍ଟ ରହିବ ଆମର, ଆଉ ତାକୁ ତାକୁ ମଝିରେ ଛାଡ଼ିବା ନାହିଁ ନା, ସେ ଯେତେ ପର୍ଯ୍ୟନ୍ତ ଯିବ ଆମେ ରହିବୁ ସପୋର୍ଟରେ ରହିବୁ। ସମସ୍ତେ ଖୁସି ଅଛନ୍ତି, ଏବେ ପୁରା ଭଦ୍ରକବାସୀ ଖୁସି ଅଛନ୍ତି, କାହିଁକିନା ସେ ଏତେ ବଡ଼ ଆଚିଭମେଣ୍ଟ, ଗ୍ରେଟ୍ ଆଚିଭମେଣ୍ଟ ସେ ପାଇଛି, ଆଉ ସମସ୍ତଙ୍କର ଆଶୀର୍ବାଦ ରହିଛି। ଆମର ସର୍ବପ୍ରଥମ ଭଗବାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଏବଂ ଆମର ସରକାର ନଗରରେ ଥିବା ବଡ଼ ସରକାର ଛୋଟ ସରକାରଙ୍କର ତା ଉପରେ ଆଶୀର୍ବାଦ ବହୁତ ରହିଛି, କାହିଁକିନା ସେ ସବୁ ଛୋଟବେଳୁ ତାଙ୍କର ଡିଭୋସନାଲ୍ ସଙ୍ଗ୍ ଗୁଡ଼ାକ ଗାଇ ଆସୁଅଛି। ବହୁତ ସୁନ୍ଦର ଗାଏ ଅଛି ଝିଅଟି, ମୋ ପାଖରେ ବେଶୀ ଦିନ ନହେଲେ ବି ତଥାପି ବର୍ଷ ଦୁଇଟା ମୋ ପାଖରେ ଟ୍ରେନିଂ ନେଇଛି, ବେଶ ଭଲ ତା'ର ହାଇ କ୍ୱାଲିଟି ରେଞ୍ଜ, ହରକତ ବି ଗଳାରେ ବହୁତ ବଢ଼ିଆ। ମୁଁ ଭାବୁଛି ଯଦି ସିଏ ତାକୁ ସଙ୍ଗୀତରେ ଗୋଟେ କ୍ୟାରିୟର୍ କରିପାରନ୍ତା, ମାନେ ଏଇରକମ ଷ୍ଟୁଡ଼େଣ୍ଟ ବି ମିଳିବା ଆଜିକା ଡେଟ୍ରେ ବହୁତ କଷ୍ଟ, ଅଲଜା ଭଳିଆ ଗୋଟେ ଷ୍ଟୁଡ଼େଣ୍ଟ ପାଇକି ଆମକୁ ବି ଭଲ ଲାଗେ। ବିଦ୍ୟାଳୟ ମଞ୍ଚରୁ ଜାତୀୟ ମଞ୍ଚ ପର୍ଯ୍ୟନ୍ତ ଯାତ୍ରା ପଛରେ ଅଲରାଜାଙ୍କ ଶକ୍ତି ଅପେକ୍ଷା ଅଧିକ ସାଥ ଦେଇଛି ତାଙ୍କର ନିଷ୍ଠା ଆଉ ଉତ୍ସାହ। ପ୍ଲେବ୍ୟାକ୍ ସିଙ୍ଗର ହୋଇ ସେ ତାଙ୍କର ସ୍ୱପ୍ନ ପୂରା କରନ୍ତୁ, ଅର୍ଗସର ଏହା ହିଁ କାମନା। ଭଦ୍ରକରୁ କ୍ୟାମେରା ପର୍ସନ ରାକେଶ ଜେନାଙ୍କ ସହିତ ଦୀପ୍ତିରଞ୍ଜନ ସ୍ୱାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।